ଆଜି କେମିତି ବନଉଛି ପୁରା ଟେଷ୍ଟି ମିଠା ରେସିପି ଗୋଟେ। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ କାହିଁକି ବନାଯାଉଛି କ୍ଷୀରର ଟେଷ୍ଟି ରେସିପି। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ପୁଣି ଅଟାରେ, ଘରେ ଯାହା ବି ଉପକରଣ ଅଛି, ସେଇଥିରେ ଆମେ ବନେଇବା। ଚାଲନ୍ତୁ, ମୁଁ ଅଟା 2 କପ୍ ନେଇଛି। 2 କପ୍ ନୁହଁ, 2 କପ୍ଠୁ ଟିକେ କମ୍ ହେବ। ଯେହେତୁ ମୁଁ ସେ ଚାମଚରେ ନେଇଛି, 2 ଚାମଚ ଅଟା ନେଇଛି। ଅଟା, ପାନମଧୁରୀ ଆଉ ଟିକେ ଲୁଣ। ଆଉ ଯେହେତୁ ମିଠା ତ ତିଆରି ହେବ ନା, ସେଇଥିପାଇଁ ଟିକେ ଚିନି ପକାଇଛି। ତାକୁ କ୍ଷୀରରେ ଗୋଳେଇଛି। ଆପଣଙ୍କର ଅପସନ୍, ଆପଣ ପାଣିରେ ବି କରିପାରିବେ, କ୍ଷୀରରେ ବି କରିପାରିବେ। କାରଣ କ୍ଷୀରଟା ଟିକେ ଅଧିକ ଟେଷ୍ଟ ଲାଗିବ ବୋଲି ମୁଁ କ୍ଷୀରରେ ଆଣଟାକୁ ଗୋଳେଇ ଦେଇଛି। ପୁରା ଭଲସେ ଚିକ୍କଣ କରି ଗୋଳେଇଛି, ଟିକେ ବି ବୁନ୍ଦା ବୁନ୍ଦା ଯେମିତି ନଥାଏ। ଭଲସେ ଗୋଳେଇଲି। ତାପରେ ଗୋଳେଇକି ରଖିଦେଲି, 10ରୁ 20 ମିନିଟ୍ ରଖିଦେଲି। ତାପରେ ଏପଟେ ଆସି ମୁଁ କଢ଼େଇରେ କ୍ଷୀରଟାକୁ ଗରମ କରିଦେଲି। କ୍ଷୀରଟା ଫୁଟି ଆସିଲା ପରେ ମୁଁ ଟିକେ ଚିନି ପକାଇ କ୍ଷୀରଟାକୁ ପୁରା ଭଲସେ ଫୁଟେଇଦେଲି। ମାନେ 1 ଲିଟର କ୍ଷୀରକୁ ଫୁଟେଇ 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 ପୁରା ହାଫ୍ ଲିଟରଠୁ ଆହୁରି କମ୍ ପରିମାଣ ହେଇଗଲା। ଏପଟେ କ୍ଷୀର ବି ମୋର ଫୁଟିବା ରେଡ଼ି। ତାପରେ ଏପଟେ ତାୱା ବସେଇଦେଲି। ତାୱା ବସେଇକି ଟିକେ ରିଫାଇନ୍ ତେଲ ଦେଇଦେଲି, ଯେହେତୁ ତାୱାଟା ତାତିବାକୁ ଟିକେ ସମୟ ଲାଗିବ। ତାପରେ ତେଲ ବି ଗରମ ହେଇଗଲାଣି। ତେଲଟା ଗରମ ହେଇଗଲାଣି। ଆଣ ତ ମୋର ଅଲରେଡ଼ି ରେଡ଼ି ହେଇକି ରହିଛି 20 ମିନିଟ୍। ସେଥିରେ ଟିକେ ଖାଇବା ସୋଡ଼ା ଟିକେ ଖଣ୍ଡ ପକାଇଦେଲି। ଦେଇ ଆଉ ଥରେ ଗୋଳେଇ ପିଠାଟାକୁ ଏଇଭଳିଆ ହିଁ କରିଦେଲି। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ଟିକେ ଫାଙ୍କା ଫାଙ୍କା କରିବେ, କାରଣ ଫାଙ୍କା ଫାଙ୍କା ନ କଲେ ଟିକେ ଲାଗିଯିବ। ଏଇଟା ପୁରା ମାଲପୁଆ ଟାଇପ୍ର ହେଇଯିବ। ମୁଁ ତାକୁ ଏମିତି ଗୋଟେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଛାଣିଦେବି, କାରଣ ଏ ଭାରି ଟେଷ୍ଟ ଲାଗେ। ଯେହେତୁ ଆମେ କେନ୍ଦ୍ରାପଡ଼ାର ଲୋକ, କେନ୍ଦ୍ରାପଡ଼ାର ଲୋକମାନେ ରସାବଳି ତ ନିହାତି ମାନେ ଆମର ପ୍ରିୟ କି ଆମେ ବହୁତ ବି ଖାଇବାକୁ ଭଲ ପାଉ। ଆଉ ବହୁତ ବହୁତ ଜାଗା ଲୋକ ଆସନ୍ତି କେନ୍ଦ୍ରାପଡ଼ାର କେବଳ ରସାବଳି ଖାଇବା ପାଇଁ। ଭାରି ପ୍ରିୟ। ଆପଣ ମଇଦାରେ ବି ବନେଇ ପାରିବେ, ମୁଁ ଅଟାରେ ବନାଉଛି। ଆପଣ ମାଲପୁଆଟା ବହୁତ ସୁନ୍ଦର ଭାବରେ ଆକୁ ତିଆରି କରିଦେବେ। ଟିକେ ଭାଜି ଭଜାଟା ଟିକେ ନାଲି ନାଲି କଲର୍ ବି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି। ଏମିତି ସବୁ ମାଲପୁଆ ସବୁ ରେଡ଼ି କରିଦେବେ। କେତେ ସୁନ୍ଦର ଭାବରେ ମୋର ଭାଜି ହେଇ ଆସିଲାଣି। ଗୋଟେ ପରେ ଗୋଟେ ଭାଜୁଛି। ଏମିତି ସବୁ ଗୁଡ଼ା ଭାଜିବାକୁ ପଡ଼ିବ, କାରଣ ଟିକେ ନାଲି କରିକି ଭାଜି ଏମିତି ଟିକେ ଛଣାରେ ଭଲକି ଛାଣିଦେବେ, କାରଣ ତେଲଟା ରହିଲେ କ୍ଷୀରରେ ଟିକେ ତେଲ ଭାସିଯିବ। ଯେହେତୁ ସେପଟେ ଏମିତି ମୁଁ ଜାଲିରେ ନେଇକରି ଟିକେ ଜାକିଦେଲି। ଜାକିଦେଲି ତ ତେଲଟା ଟିକେ ଗଳିଗଲା। ତାକୁ ରଖିଦେଲି ଆଉ ଅବଶିଷ୍ଟ ଯେତିକି ଅଛି ତାକୁ ବି ତିଆରି କରିଦେଲି। ଆଚ୍ଛା କହିଲେ, କେନ୍ଦ୍ରାପଡ଼ାରେ ଯେଉଁମାନଙ୍କ ଘର, ସେମାନେ କେଉଁମାନେ ରସାବଳି ଖାଇବାକୁ ଭଲ ପାଆନ୍ତି, ଆମକୁ ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଟା ବହୁତ ହି ଟେଷ୍ଟି, ବହୁତ ବି ଜଲ୍ଦି। ଆପଣଙ୍କ ଘରକୁ କୁଣିଆ ଆସି କ'ଣ ଦେବେ? ପୁରା ସଡନ୍ଲି ଘରେ ଅଟା ଅଛି, କିଛି ବି ଲାଗିବନି, ଏମିତି ସଡନ୍ଲି ହେଇଯିବ। ଭାରି ଟେଷ୍ଟ ଲାଗେ। ମୁଁ ସବୁ ଛାଣି ଦେଇଛି। ଛାଣିକି କ୍ଷୀରରେ କ୍ଷୀରରେ ପକାଇଦେଲି। ତାପରେ ଗ୍ୟାସ୍ ଟିକେ ଅନ୍ କରିଦେଲି। ତାକୁ 2 ମିନିଟ୍ ଭଲସେ ଫୁଟିବାକୁ ଛାଡ଼ିଦେଲି। ପୁରା ଭଲସେ ଫୁଟିବାକୁ ଛାଡ଼ିଦେଲି। ଫୁଟି ଦେଖନ୍ତୁ, କେତେ ସୁନ୍ଦର ଫୁଟିଗଲାଣି। ମାଲପୁଆ ଗୁଡ଼ା ମୋର ଫୁଲିକି ପୁରା ରେଡ଼ି ହେଇଗଲାଣି। ଫୁଲିକି ପୁରା ବହୁତ ସୁନ୍ଦର ଭାବରେ ମୋର ରେଡ଼ି ହେଇଗଲାଣି ମାଲପୁଆ। ତାପରେ ଆକୁ କିଛି ସମୟ ପାଇଁ ଘୋଡ଼େଇ ରଖିଦେବ। ପୁରା ଅଲରେଡ଼ି ତ ରେଡ଼ି ମୋର ମାଲପୁଆ ନା, ତ ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆମେ ଖୋଲିବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ କିଛି ସମୟ ଏଥର ଖୋଲିବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଟେଷ୍ଟି। ମାନେ ତା ସ୍ମେଲଟା ବି ବହୁତ ସୁନ୍ଦର ଆସୁଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଆମର ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହଁ, ଏମିତି ଟେଷ୍ଟି ରେସିପିଟାକୁ ଘରେ ଥରେ ବନେଇକି ଖାଆନ୍ତୁ। ବହୁତ କମ୍ ସମୟ ଭିତରେ ଭାରି ଟେଷ୍ଟି ରେସିପି, ବହୁତ ବି ସୁନ୍ଦର ଲାଗେ ଆଉ ପୁରା ପାଟିରେ ମିଳେଇଯିବ, ପୁରା ନରମ, ବହୁତ ସୁନ୍ଦର।